ତାଙ୍କର ଅବଗତି ସେ ନିଜେ ପ୍ରକାଶ କରିଛନ୍ତି ଏବଂ ତାହାର ସମସ୍ୟା ସେଇ ସମସ୍ୟାର ନିରାକରଣ ପାଇଁ ମଧ୍ୟ ପଦକ୍ଷେପ ନେଉଥିବାର ପ୍ରକାଶ କରିଛନ୍ତି। ବିଶେଷ ଭାବରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ନିଜେ ଅବଗତ ଅଛନ୍ତି ଏବଂ ସମ୍ବେଦନଶୀଳ ବି ଅଛନ୍ତି। ତାଙ୍କର ବକ୍ତବ୍ୟରୁ ଆମେ ଜ୍ଞାତ ହେଲେ ଏବଂ ଏହା ଆଗାମୀ ଦିନରେ ଧୀରେ ଧୀରେ ସମାଧାନ ହେବ ସେ ଆଶା ଆମେ ରଖୁଛୁ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ସରିବାକୁ ଯାଉଛି। ମୁଁ ନାଲକୋ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରୀ ବାଇଦର ସାମଲଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ ଏବଂ ତା ପୂର୍ବରୁ ଏ ନାଲକୋ ଠିକାର ଯେଉଁ କୋଅର୍ଡିନେସନ କମିଟି ଅଛି ସେ ଗୋଟେ ମୋମେଣ୍ଟ ମନ୍ତ୍ରୀ ମହୋଦୟକୁ ପ୍ରଦାନ କରିବେ, ସେ ମଞ୍ଚ ଉପରକୁ ଆସି ମୋମେଣ୍ଟ ଦେଇ ଦିଅନ୍ତୁ।